34 ବର୍ଷ ପରେ ନୂତନ ଶିକ୍ଷାନୀତିର ହେବ ପ୍ରଚଳନ। ନୂତନ ଶିକ୍ଷାନୀତି ପ୍ରଣୟନ ଦିଗରେ ରାଜ୍ୟପାଳଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ନୂତନ ଭାରତର ଗଠନ ଦିଗରେ ନୂତନ ଶିକ୍ଷାନୀତି ପ୍ରଣୟନ ଜରୁରୀ। ସୋମବାର ନୂତନ ଶିକ୍ଷାନୀତି ଉପରେ ଅନୁଷ୍ଠିତ ରାଜ୍ୟପାଳଙ୍କ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଅତୀତରେ ସରକାରଙ୍କ ଦ୍ୱାରା ଏକ ନୂତନ ଶିକ୍ଷାନୀତି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶର ଲକ୍ଷ୍ୟ ନୂତନ ଶିକ୍ଷାନୀତି ଏବଂ ବ୍ୟବସ୍ଥା ମାଧ୍ୟମରେ ହିଁ ପୂରଣ ହୋଇପାରିବ। ନୂତନ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସମେତ ଏହି ନୀତି ପ୍ରସ୍ତୁତ କରିବାରେ ଲକ୍ଷ ଲକ୍ଷ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି ସମସ୍ତେ ଏହି ନୀତିକୁ ଅନୁଭବ କରୁଛନ୍ତି। ଲୋକମାନେ ଦେଖିବାକୁ ଚାହୁଁଥିବା ପରାମର୍ଶଗୁଡ଼ିକୁ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଶରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ଦେଶରେ ନୂତନ ଶିକ୍ଷାନୀତି ଉପରେ ଏକ ଆଲୋଚନା କରାଯାଉଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଏକବିଂଶ ଶତାବ୍ଦୀର ନୂଆ ଭାରତ ଗଠନ କରିବାରେ ସହାୟକ ହେବ। ଏହାଛଡ଼ା ବିଶେଷ କରି ନୂଆ ପ୍ରଣାଳୀରେ ସରକାରୀ ହସ୍ତକ୍ଷେପ କମ୍ ହେବ ବୋଲି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ 7 ସେପ୍ଟେମ୍ବର ସକାଳ 10:30 ସମୟରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଏବଂ ଏହାର ପରିବର୍ତ୍ତନଶୀଳ ପ୍ରଭାବ ଉପରେ ରାଷ୍ଟ୍ରପତି, ଶାସକ ଏବଂ କୁଳପତିଙ୍କ ସହ ଏକ ଆଲୋଚନାଚକ୍ରକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଶିକ୍ଷାମନ୍ତ୍ରୀ, ଅଧିକାରୀ, ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। 34 ବର୍ଷ ପରେ ମୋଦି ସରକାରଙ୍କ ଦ୍ୱାରା ଦେଶର ନୂତନ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଏକ କମିଟି ଦ୍ୱାରା ଦୀର୍ଘଦିନ ପରେ ଅନେକ ପରାମର୍ଶ ଉପସ୍ଥାପିତ ହେଲା ଯାହା ପାରିତ ହୋଇଛି। ଏହା ଅଧୀନରେ ପିଲାମାନଙ୍କୁ ପ୍ରାକ୍ଟିକାଲ ଶିକ୍ଷା ସହିତ ଶିକ୍ଷା ଦେବା, ଉଚ୍ଚଶିକ୍ଷାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଭଳି ପ୍ରାଥମିକ ସମୟରେ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ନୂତନ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏହା କେବଳ ଏକ ସର୍କୁଲାର ନୁହେଁ, ଏହା ଏକ ନୂତନ ଭାରତ ସୃଷ୍ଟି କରିବାର ମୂଳଦୁଆ। ନୂତନ ଶିକ୍ଷାନୀତିରେ ଅଧ୍ୟୟନ ପ୍ରଣାଳୀ, ପରୀକ୍ଷା, ରିପୋର୍ଟ କାର୍ଡ ସବୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।